बहुत देखा फिल्म मुंडे हैंग এটা ভালো লাগলো বুঝি পারিনি বস ভাই সুপার সুপার ডার্লিং প্রভাস বিজিএম সবুঠু থামান স্টেরয়েড नहीं ହେଇଛି ପାଗଲ ସେ থামান ପୁରା ମସ୍ତ ବିଜିଏମ୍ ଆକ୍ଟିଂ ପ୍ରଭାସ ପୁରା ଭିଣ୍ଟେଜ ପୁରା ଡାର୍ଲିଂ ଭଳିଆ ଫିଲ୍ ଆସିଲା ଆଉ ସଞ୍ଜୟ ଦତ୍ତର ଆକ୍ଟିଂ ପୁରା ମସ୍ତ ସଞ୍ଜୟ ସବୁଥିରେ ମସ୍ତ ଭାଇ ଡିରେକ୍ସନ ଠିକ ଥିଲା ଲାଷ୍ଟ ଟିକେ ସ୍ଲୋ ଥିଲା କିନ୍ତୁ ବେଷ୍ଟ ମୁଭି ଓଭରଅଲ୍ ବେଷ୍ଟ ପଇସା ବସ ଭାଇ ଭଲ ଲାଗିଲା 400 କୋଟି ବର୍ବାଦ यार ଠିକ ଥିଲା ଏକ୍ସପେକ୍ଟେସନ ଥିଲା ତାଠୁ ଟିକେ କମ ବଟ୍ ବହୁତ ଭଲ ଭାଇ କେରକେରା ପୁରା ଯେମିତି ଆମର ଅନୁଭବ ହେଇଥିଲା ସେମିତି ଆମର ତ ପ୍ରଭାସ ସାର୍ ବି ସେଇ କେରକେରା ପୁରା 200 ଭାଇ 600 ଉଠିଗଲା ଟ୍ରିପଲ ଭାଇ ଟ୍ରିପଲ ହଁ ପ୍ରଭାସର ଭାଇ ର୍ୟାଣ୍ଡମ ଦେଲା ମାନେ ଠିକ ଠାକ ଦେଲେ ମସ୍ତ ଲାଗିଲା ଭଲ ବଢିଆ ଭାଇ ଭଲ ବଢିଆ ଯେତିକି ଆମେ ଏକ୍ସପେକ୍ଟ କରୁଛୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ବାସ୍ତ ଆହାର ଭାଇ ବେଷ୍ଟ ପୁରା ବେଷ୍ଟ ସୁପର ବେଷ୍ଟ ନେକ୍ସଟ ନମ୍ବର ନର୍ମାଲ ସଞ୍ଜୟ ଦତ୍ତ ଟପ୍ ମସ୍ତ ବହୁତ ବଢ଼ିଆ 1000 ଆଉଟ୍ ଅଫ୍ 10 200 ଟଙ୍କା ଦେଲେ 500 ଟଙ୍କା